ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସନିଆ ଶୋଇକି ଖଟରେ ଘୁଙ୍ଗୁଡ଼ି ମାରୁଛି ଆଉ ତା ପାଖରେ ଥିବା ପିମ୍ପୁଡ଼ିମାନେ ତା କାନ ଭିତରେ ଭର୍ତ୍ତି ହେଇଯାଉଛନ୍ତି। ଆଉ ସିଏ ସାଙ୍ଗେ ସାଙ୍ଗେ ଉଠିକି କହୁଛି, "ଆ, ମରିଗଲୋ, ମରିଗଲୋ, କାନ ଭିତରେ ପିମ୍ପୁଡ଼ି ବସିଗଲା ଲୋ। ଭାଇ, ଅପା, ବଞ୍ଚାଅ। ଭାଇ, ଅପା, ଜଲ୍ଦି ଆସ, ମୋ କାନ, ମୋ କାନ।" ଏଇ କଥା ଶୁଣିଲା ପରେ ମାଝି ବାବୁ ଦୌଡ଼ି ଦୌଡ଼ି ତା ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, "ଆରେ, କ'ଣ ହେଲା ତୋର? ଏମିତି କାହିଁ ଚିଲଉଛୁ? କ'ଣ ହେଇଛି ତୋର, ଆଁ?" ଏହାକୁ ସରିଲା ପରେ ସନିଆ କହୁଛି, "ଭାଇ, ମୋ କାନରେ ପିମ୍ପୁଡ଼ି ବସିଲା, ମୋ କାନରେ ପିମ୍ପୁଡ଼ି ବସିଲା।" ଏହା ଶୁଣିଲା ପରେ ମାଝି ବାବୁ କହୁଛନ୍ତି, "ହଉ ହଉ, ତୁ ବ୍ୟସ୍ତ ହଅନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ନେଇ ଆସିଛି।" ଆଉ ଏହା କହି ମାଝି ବାବୁ ତୁଟିକି ଯାଇକି ସନିଆ ପାଇଁ ଘର ଭିତରୁ ପାଣି ଗ୍ଲାସ୍ ଆଣୁଛନ୍ତି ଆଉ କହୁଛନ୍ତି, "ଗୋଟେ କାମ କର, ତୁ ଭଲସେ କାନ ଦେଖା ଆଉ ମୁଁ କାନ ଭିତରେ ପାଣି ପକାଇଦେବି ଆଉ ସେ ଉପରକୁ ପଳେଇ ଆସିବ ପିମ୍ପୁଡ଼ି।" ଏହାକୁ ଶୁଣିଲା ପରେ ସନିଆ କରେଇକି ଶୋଇପଡ଼ିଛି ଆଉ ମାଝି ବାବୁ ତା କାନରେ ପାଣି ଭର୍ତ୍ତି କରିଦେଉଛନ୍ତି ଆଉ ସେ ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଛି। ଆଉ ମାଝି ବାବୁକୁ କହୁଛନ୍ତି, "ଆରେ, ପିମ୍ପୁଡ଼ି ଉପରକୁ ପଳେଇ ଆଇଲା, ବ୍ୟସ୍ତ ହୁଅନି।" ଏହା କହିଲା ପରେ ସନିଆ କହୁଛି, "ଓ, କି ଶାନ୍ତି, କି ଶାନ୍ତି ଲାଗୁଛି। ଭାଇ, ତମେ ଯଦି ଆସିନଥାନ୍ତ, ମୁଁ ଆଜି କ'ଣ ହେଇଥାନ୍ତା।" ସେଠୁ ମାଝି ବାବୁ କହୁଛନ୍ତି, "ତୋ ରୁମ୍ କ୍ଲିନ୍ କରି ରଖ, ଆଉ କିଛି ହବ ନାହିଁ।"